ଗଳ୍ପର ଶୀର୍ଷକ ହେଲା ଠେଙ୍ଗା ଓ ଠେଙ୍ଗାଧାରୀ। ଗପର ଶୀର୍ଷକ ଆଉ ଥରେ କହିଦେଉଛି, ଗପର ଶୀର୍ଷକ ହେଉଛି ଠେଙ୍ଗା ଓ ଠେଙ୍ଗାଧାରୀ। ପିଲାମାନେ, ଏଇ ଠେଙ୍ଗା ଓ ଠେଙ୍ଗାଧାରୀ ବିଷୟ ଗପଟିରେ ଆପଣ ତୁମମାନଙ୍କ ପାଇଁ ବହୁତ କଥା ଶିଖିବାର ଅଛି। ମୁଁ ଏବେ ଗପଟି କହୁଛି, ତୁମେମାନେ ମନ ଦେଇ ଶୁଣ। ଥରେ ମୁଲ୍ଲା ନାସିରୁଦ୍ଦିନ ଏବଂ ତାଙ୍କ ସ୍ତ୍ରୀ ଗୋଟେ ଦୂର ଜାଗାକୁ ବାହାରିଲେ। ଠିକ୍ ଗଲାବେଳକୁ ମୁଲ୍ଲା ଘର କଣରେ ଥୁଆ ହେଇଥିବା ଗୋଟେ ବଡ଼ ଠେଙ୍ଗା ଆଣି ଗାଡ଼ିରେ ରଖିଲେ। ମୁଲ୍ଲାଙ୍କ ସ୍ତ୍ରୀ ପଚାରିଲେ, କହିଲେ, ଇଏ ଠେଙ୍ଗା କ'ଣ ହେବ? ମୁଲ୍ଲା କହିଲେ, ଆମେ ଦୂର ବାଟକୁ ଯିବା, କେତେବେଳେ କେଉଁ କଥା, ଚୋର ତସ୍କର ବାଟରେ ଜୁଟି ପାରନ୍ତି, ଠେଙ୍ଗାଟି ଥିଲେ କାମରେ ଲାଗେ। ଏ କଥା ଶୁଣି ମୁଲ୍ଲାଙ୍କ ସ୍ତ୍ରୀ ମୁଲ୍ଲାଙ୍କ ମୁହଁକୁ ଟିକେ ଚାହିଁଲେ ଏବଂ ଟିକେ ମୁରୁକି ହସା ଦେଇ କହିଲେ, ହଉ। କିଛି ବାଟ ଗଲେ, ଯାଉଁ ଯାଉଁ ସନ୍ଧ୍ୟା ଆସିଗଲା। ସନ୍ଧ୍ୟା ଆସୁଣୁ ନ ଆସୁଣୁ ମୁଲ୍ଲା ଏବଂ ମୁଲ୍ଲାଙ୍କ ସ୍ତ୍ରୀ ଚିନ୍ତା କଲେ କେଉଁଠି ଗୋଟିଏ ନିରାପଦ ଜାଗାରେ ରହିବେ। ଅନ୍ଧାର ହେଉଣୁ ନ ହେଉଣୁ ଏ କଥା ଚିନ୍ତା କରୁ କରୁ ତାଙ୍କ ଆଗରେ ଜଣେ କର୍କଶ କଣ୍ଠଧାରୀ ଚୋର ଆସି ଠିଆ ହେଲା। ଚୋର କହିଲା, କ'ଣ ଅଛି ଦେଇଦିଅ। ମୁଲ୍ଲା ଡରରେ ଛାନିଆ ହୋଇ ତାଙ୍କ ସ୍ତ୍ରୀଙ୍କ ପଛପଟେ ଲୁଚିଗଲେ। ତାଙ୍କ ହାତରୁ ଠେଙ୍ଗାଟି ଚୋର ନେଲା ଏବଂ ଠେଙ୍ଗାଟି ଦେଖେଇ ମୁଲ୍ଲାଙ୍କୁ କହିଲା, ଯାହା ଅଛି ସବୁ ଦେଇଦିଅ, ନହେଲେ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବି। ମୁଲ୍ଲା ଅନନ୍ୟ ଉପାୟ ହେଇ, ମୁଲ୍ଲାଙ୍କ ସ୍ତ୍ରୀ ଅନନ୍ୟ ଉପାୟ ହେଇ କହିଲେ, ଆଜ୍ଞା, ଆମକୁ ମାରନା, ଆମ ପାଖରେ ଯେଉଁ ଧନରତ୍ନ ଅଛି ସବୁ ତମେ ନେଇ ଚାଲିଯାଅ। ଚୋରଟି ଆଜ୍ଞାବହ ଥିଲା। ସେ ବାବୁଆଣୀଙ୍କ କଥା ମାନି ସବୁ ଜିନିଷପତ୍ର ନେଇ ଚାଲିଗଲା। ଗଲା ବେଳକୁ ମୁଲ୍ଲାଙ୍କ ହାତରେ ଠେଙ୍ଗାଟି ଧରେଇ ଦେଇକି ଗଲା। ତେଣୁ ଚୋରଟି ଚାଲିଗଲା ପରେ ମୁଲ୍ଲାଙ୍କ ସ୍ତ୍ରୀ ମୁଲ୍ଲାଙ୍କୁ କହିଲେ, ଆରେ, ଏଇ ଠେଙ୍ଗାଟା କେଉଁ କାମକୁ ଆଣିଥିଲ ତମେ? ଏ ଠେଙ୍ଗାଟା ତମର ତ କିଛି କାମ କଲାନି, ଏ ଚୋର ତମକୁ ସେଇ ଠେଙ୍ଗା ଦେଖେଇକିରି ସବୁ ଜିନିଷ ନେଇଗଲା। ତେଣୁ ଠେଙ୍ଗା କାହିଁ ବେକାର ଆଣୁଥିଲ? ମୁଁ ଜାଣିଛି ଠେଙ୍ଗା ଗୋଟିଏ ଅକାମରେ ଲାଗିବ, ତମର ସବୁ କାମ ଏମିତି। ମୁଲ୍ଲା କହିଲେ, ତମେ ଯାହା କହିଲ ଠିକ୍ କଥା ଯେ, ଠେଙ୍ଗା ଠେଇଁ କିଛି ନାହିଁ। ଠେଙ୍ଗାକୁ ଯିଏ ଧରିବ ତାର ସାହସ ଉପରେ ନିର୍ଭର କରେ ଠେଙ୍ଗା କ'ଣ କାମ କରିବ। ତେଣୁ ପିଲାମାନେ ଜାଣ, ଠେଙ୍ଗା ବା ମାରଣାସ୍ତ୍ର ତମ ପାଖରେ ରଖିଲେ ବି ତମେ କିଛି କରିପାରିବ ନାହିଁ। କାହିଁକି ନା ତମ ମନରେ ସେ ଠେଙ୍ଗାକୁ ଧରିବା ପାଇଁ ଯଦି ସାହସ ନଥିବ, ତମେ କିଛି କରିପାରିବ ନାହିଁ। ଠେଙ୍ଗାଟିକୁ ତମ ଶତ୍ରୁ ଲୋକ ନେଇ ତମ ଉପରେ ଦାଉ ସାଧିବ ସିନା, ଠେଙ୍ଗା ତମର କିଛି ଉପକାର କରିପାରିବ ନାହିଁ। ଠେଙ୍ଗା କାହାକୁ ସାହାଯ୍ୟ କରେ ନାହିଁ। ଠେଙ୍ଗାଧାରୀର ସାହସ ଉପରେ ଠେଙ୍ଗା ଚାଳନାଟା ନିର୍ଭର କରେ। ପିଲାମାନେ, ଆଜି ପାଇଁ ଏତିକି। ତମେମାନେ ସାହସୀ ହେବ, ଭଲ ଗୁଣର ଅଧିକାରୀ ହେବ, ଠେଙ୍ଗାକୁ ଠିକ୍ କାର୍ଯ୍ୟରେ ବ୍ୟବହାର କରି ଶିଖିବ, ତାହେଲେ ତମେ ଜୀବନରେ ମୁଲାଙ୍କ ଭଳି କେବେ ଠକିବ ନାହିଁ। ଆଜି ପାଇଁ ଏତିକି। ଫୁଲ ଫୁଟେ କେତକୀ।